ଷ୍ଟାଡିୟମର ପ୍ରବେଶ ଉପରେ ପ୍ରତିବନ୍ଧକ ଭିତରେ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଭୁଷୁଡ଼ିଲା 5B ସ୍କୁଲ ଦେବାଲ କାନ୍ଥ। ନିମ୍ନମାନର କାମ ହେତୁ ଏହି ଦେବାଲ କାନ୍ଥ ଭୁଷୁଡ଼ି ପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏପରି ସ୍ଥିତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ମଣିଚରଣ ସାରଳା ଏକାଡେମୀ ସ୍କୁଲର ଇଏ ଚିତ୍ର। କିଛିଦିନ ତଳେ 5B ଅନ୍ତର୍ଭୁକ୍ତ କରାଯାଇ ସ୍କୁଲର କରାଯାଇଥିଲା ରୂପାନ୍ତରୀକରଣ। ବର୍ଷେ ନ ପୂରୁଣୁ ଏପରି ଅବସ୍ଥା। ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଚଳବାସୀ। ଆଉ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ତାଙ୍କୁ ଖାଲି ଏତିକି ଅନୁରୋଧ, ସେ ଆଉ ଥରେ ଆସିକିରି ଡିଓଙ୍କୁ ମାନେ କାମକୁ ଆଉ ଥରେ ତଦନ୍ତ କରାଯାଉ। କାମ ଯେଉଁ ନିମ୍ନମାନର ହେଇଛି ଆପଣ ଜାଣିପାରିବେ ସେଠି, ଆପଣ ମୁଁ ତ କହିବି ଆପଣ ଯାଇ ନିଜେ ବି ଦେଖିପାରିଥିବେ ଏ ଯେଉଁ ନିମ୍ନମାନର କାମ ହେଇଛି, ଆକୁ ସରକାର ଆଖି ବୁଝି କେମିତି ବୋଲୁଛନ୍ତି। ଅନ୍ୟପଟେ ସରକାରୀ ସ୍କୁଲକୁ ଗଣମାଧ୍ୟମକୁ ମନା ନେଇ ବିଓଙ୍କ ଚିଠିକୁ ନେଇ ବିଭିନ୍ନ ମହଲରୁ ରାଜ୍ୟବ୍ୟାପୀ ବିରୋଧ। ଏ ଆଦି ସମ୍ପୂର୍ଣ୍ଣ ଅସଙ୍ଗତ, ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ, ତେଣୁ ଏହାକୁ ତୁରନ୍ତ ସରକାର ପ୍ରତ୍ୟାହାର କରିବାକୁ ଦାବି ଜୋର ଧରିଛି। ଆଶ୍ଚର୍ଯ୍ୟ ଲାଗୁଛି, ଏଭଳିଆ କଣ୍ଠରୋଧ କରିବା ପାଇଁ ଗଣତନ୍ତ୍ର ଯେଉଁ ଚତୁଃସ୍ତମ୍ଭ, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଅପଚେଷ୍ଟା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଗଣମାଧ୍ୟମ ସାମ୍ବାଦିକଙ୍କୁ ଯେଉଁ ଜାଗାରେ ପ୍ରବେଶ ନିଷେଧ କରାଯାଉଛି ମାନେ ସେଠି କିଛି ଗୋଳମାଳିଆ କଥା ଚାଲିଛି। ଯଦି ସରକାର ଟ୍ରାନ୍ସପରେଣ୍ଟ ଡିପାର୍ଟମେଣ୍ଟ ନ ଖୋଲି ସଚିବ ନିଯୁକ୍ତି ଦେଇଛନ୍ତି, ତାହେଲେ ଡର କାହିଁକି ଗଣମାଧ୍ୟମକୁ ସ୍କୁଲ ପରିସରକୁ ଯିବା ପାଇଁ? ଏଭଳି ଏକ କିଛି ହେବନି ଯେଉଁଥିରେ କି ଚତୁର୍ଥ ସ୍ତମ୍ଭର ସାମ୍ବାଦିକମାନଙ୍କୁ ରୋକାଯାଇପାରିବ, ଆଶା କରୁଛୁ ନିଶ୍ଚୟ ଅର୍ଡର କରିବେ ଏବଂ ଏହାକୁ ଦୂର କରିବେ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଚତୁର୍ଥ ସ୍ତମ୍ଭକୁ ବାରଣ ଅନୁଚିତ, ସ୍କୁଲ ପଢ଼ା ସମୟରେ କେ ବିଭ୍ରାଟ କରିବା ଉଚିତ ନୁହେଁ, ଭଲ ମନ୍ଦ ବୁଝିବା ପାଇଁ ଚତୁର୍ଥ ସ୍ତମ୍ଭକୁ ବାରଣ ବି ଉଚିତ ନୁହେଁ, ସ୍କୁଲ ଏକ ସାର୍ବଜନୀନ ସ୍ଥାନ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ସ୍କୁଲର ପଢ଼ା ହେଲା ସମୟରେ ତାକୁ କେହି ବିଭ୍ରାଟ ନ କରିବା ଉଚିତ, କିନ୍ତୁ ସ୍କୁଲ ପରିସର ଗୋଟିଏ ସାର୍ବଜନୀନ ସ୍ଥାନ, ସେଠିକାର ଭଲ ମନ୍ଦ ବୁଝିବା ପାଇଁ ଯଦି ସାମ୍ବାଦିକମାନେ ଯିବେ ତାଙ୍କୁ କଟକଣା କରିବା, ଆଉ ଯଦି କେହି ଏହି କର୍ମଚାରୀ ୟା ପାଇଁ ଅଟକ ଲଗାଇଥିବେ ଏଟା ଉଚିତ ନୁହେଁ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିଲେ କିଛି ସ୍ଥାନରେ ଆବଶ୍ୟକତାରୁ ଅଧିକ ହସ୍ତକ୍ଷେପ ବଢ଼ୁଥିବାରୁ ଏଭଳି ହୋଇଛି, କିନ୍ତୁ ବ୍ରହ୍ମପୁରରେ ଏବେ କହିଛନ୍ତି ରାଜ୍ୟସ୍ତରରେ ସେପରି କିଛି ନିଷ୍ପତ୍ତି ହୋଇନି। ଢେଙ୍କାନାଳ ଜିଲ୍ଲାରେ ଏପରି କିଛି ହୋଇଛି, ମୋ ନଜରକୁ ଆସିଛି, ଭୁବନେଶ୍ୱର ଫେରିବା ପରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଗଠନ ହେଉଛି ଆମର, ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ, ସେଥିପାଇଁ ଆମେ ଅନୁରୋଧ କରିବୁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ। ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି। କଥା ହେଉଛି ସେପରି ଭାବରେ କିଛି ରାଜ୍ୟ ତରଫରୁ ନିର୍ଦ୍ଦେଶ ହେଇନାହିଁ। ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ସମସ୍ୟାକୁ ଦେଖିକରି ସ୍ଥାନୀୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଏପରି ଭାବରେ ଚିଠି ବାହାରିଛି, ତେଣୁ ଏ ସମ୍ପର୍କରେ ମୋ ନଜରକୁ ଆସିଛି। ଆଉ ମୁଁ ଫେରିବା ପରେ ଘଟଣା ଭୁବନେଶ୍ୱର ଫେରିବା ପରେ ଏ ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା। ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମକୁ ବିନା ଅନୁମତିରେ ପ୍ରବେଶ ଉପରେ ରୋକ ଲାଗିବା ଏବଂ ବିଓଙ୍କ ଚିଠି ପରେ ବିବାଦ ତେଜିବାରେ ଲାଗିଛି। ଦେଖିବାର କଥା କ'ଣ ହେଉଛି ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି। ବ୍ରହ୍ମପୁରରୁ ପୀତାମ୍ବର ନାହକ, ଜଗତସିଂହପୁରରୁ ତାପସ ଦାସ, କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।